ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ବୁଝିପାରିଥିବେ ଯେ ମୁଁ କ'ଣ କହିବି। ତ ଚାଲନ୍ତୁ, ଆମେ ସମୟକୁ ନଷ୍ଟ ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଦେଖ ଭାଇ, ତମ ସାଙ୍ଗରେ ମୋର କୌଣସି ପ୍ରକାର ଶତ୍ରୁତା ନାହିଁ ଆଉ ତମର ମୋବାଇଲ ନମ୍ବର ନଥିବା ହେତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଏହି ଭିଡ଼ିଓ ଦେଖିକି ତମେ ଟିକେ ସୁଧରି ଯାଅ ଆଉ ବାଇବେଲକୁ ପ୍ରଚାର କର। ଯେହେତୁ ତମେ ଯେ ଈଶ୍ୱରଙ୍କର ହସ୍ତକୃତ ମନୁଷ୍ୟ ଅଟ, ସେଥିପାଇଁ ମତେ ବାଧୁଅଛି। ଆଉ ମୁଁ ତ ଭାବୁଛି ତମେ ଜଣେ ଖ୍ରୀଷ୍ଟିଆନ ଲୋକ। ଆଉ ଯଦି ଖ୍ରୀଷ୍ଟିଆନ ଲୋକ ହେଇଛ, ତେବେ ବାଇବେଲକୁ ପ୍ରଚାର କର। ଆଉ ତମେ ଯେ ସେମାନଙ୍କୁ ପ୍ରଚାର କରି କରି ନର୍କକୁ ଯାଅ, ତାହା ମୋର ଇଚ୍ଛା ନୁହଁ। ଦେଖ, ତମ ପାଟିରେ ଯେଉଁ ଭାଷା ଯାକ ବାହାରୁଛି, ସେହି ଭାଷା ଯାକ ବାହାରିବା ଦ୍ୱାରା କୌଣସି ପ୍ରକାର ଯୀଶୁ ଖ୍ରୀଷ୍ଟ ସନ୍ତୁଷ୍ଟ ନୁହନ୍ତି। ହଁ, ଲୋକମାନେ ସନ୍ତୁଷ୍ଟ ହେଇପାରନ୍ତି, କିନ୍ତୁ ବାଇବେଲରେ ଲେଖା ହେଇଛି ଯେ ମନୁଷ୍ୟକୁ ସନ୍ତୁଷ୍ଟ ଦେଲା ଭଳି ତମେ ମାନେ ବାକ୍ୟ କୁହ ନାହିଁ, ବରଂ ଯୀଶୁ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ ଯେପରି ହବ, ସେହିପରି ତମେ ବାକ୍ୟ କୁହ। ତମେ ଯେଉଁ ଭାଷା ଯାକ କହୁଛ ଆଉ ଯେଉଁପରି ଭିଡ଼ିଓ ଯାକ ବନେଇକି ତମେ ଯୋଉ ସ୍ୱର୍ଗକୁ ଯିବି ବୋଲିକି ଭାବୁଛ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବି ବୋଲିକି ଚାହୁଁଛ, ସେମିତି ହେବା ଦ୍ୱାରା ଯୀଶୁ ଖ୍ରୀଷ୍ଟ ଇଚ୍ଛା କରନ୍ତି ନାହିଁ, ବରଂ ତମେ ତାହା ନର୍କର ପଥ ଖୋଜୁଅଛ। ଆଉ ସେଥିପାଇଁ ତମେ ଭଲ ବିଷୟ ଯାକ କୁହ ଆଉ ବାଇବେଲକୁ ପ୍ରଚାର କର। ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରିକି ସ୍ୱର୍ଗକୁ ଯାଅ, ତାହା ମୋର ସମ୍ପୂର୍ଣ୍ଣ ଇଚ୍ଛା ଅଛି ଆଉ ସମ୍ପୂର୍ଣ୍ଣ ମୋର ଇଚ୍ଛା। ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ତମକୁ ଜଣାଇବା ପାଇଁ ଚାହୁଁଛି। ଆଉ ତମେ କୋଉ ଗାଁର, କୋଉ ଜିଲ୍ଲାର, ତାହା ମୁଁ ଜାଣି ନାହିଁ। ହୁଏତ କେବେ ଭେଟ ହେଇଥାନ୍ତି, ତେବେ ମୁଁ ତମକୁ ପର୍ସନାଲିଟି କହିବା ପାଇଁ ଚାହିଁଥାନ୍ତି। ଆଉ ସେତିକି ମଧ୍ୟ ମୁଁ ଚେଷ୍ଟା କଲି, ହେଲେ ବି ହେଇପାରିଲା ନାହିଁ। ଭିଡ଼ିଓରେ ଜଣାଇବା ପାଇଁ ଚେଷ୍ଟା କଲି। ତେବେ ତମେ ସୁଧରି ଯାଅ, ଭିଡ଼ିଓ ଯଦି ଦେଖୁଛ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ଯେ ଏହି ଲୋକକୁ ଯିଏ ଜାଣିଛ, ତେବେ ସେହି ଲୋକକୁ ଏହି ଭିଡ଼ିଓ ଟିକେ ସେୟାର କରିଦିଅ ପ୍ଲିଜ୍। ମୋର ଅନୁରୋଧ ଏହା। ଆଜି ଅନେକ ଲୋକମାନେ ପଥଭ୍ରଷ୍ଟ ହେଇକି ନର୍କକୁ ଯାଉଛନ୍ତି, ସେଥିପାଇଁ ବୋଲିକି ମୁଁ କହିବା ପାଇଁ ଚାହୁଁଅଛି। ଆଉ ନର୍କକୁ ନ ଯାଇକି ସ୍ୱର୍ଗକୁ ଯାଅ, ଏହା ମୋର ଇଚ୍ଛା ଅଛି। ଆଉ ସେ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତାର ଭିଡ଼ିଓ ସେ ଯେତିକି ବି ଅପଲୋଡ କରିଛି, ସବୁ ବିରୋଧୀ ଭିଡ଼ିଓ ଯାକ। ଜଣକୁ ଗାଳି କରିବାଟା, ଜଣକୁ ଧମକ ଦେବାଟା, କି ସିଏ ଯାହାକୁ ଗାଳି କରିଛି, ଯାହାକୁ ଧମକ ଦେଇଛି, ଅବଶ୍ୟ ତାହା କରିବାଟା ଉଚିତ ବିଷୟ ସିଏ କରିଛି। କିନ୍ତୁ ଜଣେ ଖ୍ରୀଷ୍ଟିଆନ ଲୋକ ହିସାବରେ ସେମିତି କରିବା କଥା ନୁହଁ। ଜଣେ ଖ୍ରୀଷ୍ଟିଆନ ଲୋକ ନମ୍ରଶୀଳ ହେଇକି ସହିବା ଦରକାର ଅଛି। ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ମରାଯାଉଥିଲା, ସେହି ସମୟରେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ମଧ୍ୟ ସିଏ କ୍ଷମା ଦେଉଛନ୍ତି। ଆଉ ସେହିପରି ଖ୍ରୀଷ୍ଟିଆନ ଲୋକର ହୃଦୟରେ ସେପରି ବାକ୍ୟ ଯାକ ଥିବା ଦରକାର ଅଛି। ସେଥିପାଇଁ ବୋଲିକି ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମ ହେଇଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ଗୁଣ ହେଲା ଯେ ଜଣେ ଲୋକ ଭୁଲ କରିଛି ମାନେ କ୍ଷମା ମାଗିବାର। ସେଥିପାଇଁ ଯଦି ମୁଁ ଏ ଭିଡ଼ିଓ ବନେଇକି ଯଦି ଭୁଲ କରିଛି, ତେବେ କ୍ଷମା ମାଗୁଛି। ଆଉ ଆପଣମାନେ ମଧ୍ୟ କ୍ଷମା ଦିଅନ୍ତୁ। କିନ୍ତୁ ମୁଁ ତ ଭାବୁଛି ଏହି ଭିଡ଼ିଓ ବନେଇକି ମୁଁ ଭୁଲ କରିନାହିଁ, କାରଣ ମୁଁ ଜଣକୁ ଶିଖେଇବା ନିମନ୍ତେ ଏଇଟା ବନେଇ ଅଛି। ଜଣେ ଲୋକ ଶିଖୁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ। ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଛନ୍ତି ଯେ ତମର ଶତ୍ରୁଙ୍କୁ ପ୍ରେମ କର ଆଉ ଯିଏ ତମକୁ ତାଡ଼ନା କରୁଅଛି, ତା ପ୍ରତି ତମେ ମାନେ ଈର୍ଷା ନ କରିକି ବରଂ ପ୍ରାର୍ଥନା କର। ଆଉ ଯିଏ ତମକୁ ଗୋଟିଏ ଗାଲରେ ଚାପୁଡ଼ା ମାରେ, ତେବେ ତାକୁ ଆର ଗାଲ ମଧ୍ୟ ଦେଖେଇ ଦିଅ। ଏପରି ଯୀଶୁ ଖ୍ରୀଷ୍ଟ କହିଛନ୍ତି। ସେଥିପାଇଁ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।